ସୁବର୍ଣ୍ଣପୁର ଜିଲ୍ଲା ତରବାଠାରେ ମାରୱାଡ଼ି ମହିଳା ସମିତି ତରଫରୁ ଗୋଟିଏ ଦିନରେ ଅନେକ ଗୁଡ଼ିଏ ସମାଜସେବା କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ପୂର୍ବାହ୍ନରେ ତରବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ମାସ୍କ ସାବୁନ ଓ ବିସ୍କୁଟ ବଣ୍ଟନ କରାଯାଇଥିଲା। ମହିଳା ସମିତିର ସଦସ୍ୟମାନେ ଡାକ୍ତରଖାନାକୁ ଆସୁଥିବା ପୁରୁଷ ଓ ମହିଳାମାନଙ୍କୁ ଏହି ମାସ୍କ ବିସ୍କୁଟ ଓ ସାବୁନ ବଣ୍ଟନ କରିଥିଲେ। ଦୀର୍ଘ ଦିନ ହେବ ଡାକ୍ତରଖାନା ପରିସରରେ ସେମାନେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରିଛନ୍ତି। ସେମାନେ ପ୍ରତ୍ୟେକ ଦିନ କିଛି ସମୟ ସେଠାରେ ନିଜ ହାତରେ ଲୋକମାନଙ୍କୁ ପାଣି ପିଆଇଥାନ୍ତି। ପରେ ସେମାନେ ସହରରେ ବିଭିନ୍ନ ସ୍ଥାନମାନଙ୍କୁ ଯାଇ ବୁଲା ଗାଈ ଗୋରୁମାନଙ୍କୁ କୁଣ୍ଡା ଓ ଦାନା ଖାଇବାକୁ ଦେଇଥିଲେ। ଦିନ ଦ୍ୱିପହରରେ ତରଭା ଥାନା ପରିସରରେ ସମସ୍ତ ପୋଲିସ କର୍ମଚାରୀମାନଙ୍କ ପାଇଁ ଉତ୍ତମ ଭୋଜନର ବ୍ୟବସ୍ଥା ମଧ୍ୟ କରିଥିଲେ। ଏହି ଭୋଜନ ନିଜେ ତିଆରି କରି ସ୍ୱହସ୍ତରେ ସେମାନଙ୍କୁ ପରଷିଥିଲେ। ତରଭା ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏଥିରେ ବହୁତ ଖୁସି ଅନୁଭବ କରିଥିଲେ। ଥାନା ଅଧିକାରୀ ଡୋଲାମଣି ଭୋଇ ମାରୱାଡ଼ି ମହିଳା ସମିତିର ସଦସ୍ୟମାନଙ୍କୁ ପୋଲିସ ପ୍ରଶାସନ ସବୁବେଳେ ମହିଳାମାନଙ୍କ ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ପ୍ରକାଶ କରିଥିଲେ। ଯେତେବେଳେ ଯେଉଁ ସମୟରେ ସେମାନଙ୍କୁ ପୋଲିସର ସାହାଯ୍ୟ ଦରକାର ପଡ଼େ ସେମାନେ କୌଣସି ଚିନ୍ତା ନକରି ସିଧାସଳଖ ଯୋଗାଯୋଗ କରିବା ପାଇଁ କହିଥିଲେ। କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ୍ ଘୋଷଣା ହେବା ପରଠାରୁ ପୋଲିସ କର୍ମୀମାନେ ଦିନରାତି ଲୋକଙ୍କ ସେବାରେ ଖୋଲା ଆକାଶ ତଳେ ପରିଶ୍ରମ କରୁଛନ୍ତି। ସେହି ପୋଲିସ ଭାଇମାନଙ୍କ ପାଇଁ ଆଜି କିଛି ସେବା କରିବାର ଅବସର ପ୍ରାପ୍ତ ହୋଇଥିବାରୁ ମହିଳା ସମିତିର ସଦସ୍ୟମାନେ ନିଜକୁ ଧନ୍ୟ ମନେ କରିଛନ୍ତି ବୋଲି ସଭାପତି କଞ୍ଚନ ଝାଝାରିଆ ପ୍ରକାଶ କରିଥିଲେ। କରୋନା ସଂକ୍ରମଣ କେ ଲିଏ ହମାରେ ସୁରକ୍ଷିତ ରଖନେ କେ ଲିଏ ହମାରେ ତରଭା କେ ସଭି ପୋଲିସ ଭାଇ ଓ ବହନକୁ ଦିନ ରାତ ମେହନତ କରେ ହେ ଇସ କୋସିସ କେ ଲିଏ ତରଭା କି ମାରୱାଡ଼ି ମହିଳା ସମିତି କେ ସଭି ବହନେ ମେ ଅଧ୍ୟକ୍ଷା କଞ୍ଚନ ଝାଝାରିଆ ସବକା ଧନ୍ୟବାଦ କରତି ହୁଁ। इसके लिए आज हम सभी दोपहर के भोजन की व्यवस्था की है। हमें बहुत खुशी हो रही है ताकि आज हमें उनकी सेवा करने के अवसर मिला है। जय हिंद जय हिंद जय हिंद।